ଏବେ ରଥପାଖେ ଠିଆ ହେଇଛି ଯେ ଏବଂ ଭିଡ଼ା ହେଇନି ଆରମ୍ଭ ହେଇନି ଇଏ ଲାଗିବ ଆହୁରି ଅଧଘଣ୍ଟା ଘଣ୍ଟା ଏ ପିଲା ବର୍ତ୍ତମାନ ଆସୁଛୁ ଭିଡ଼ କ'ଣ କର ଦେଖିବ ଯାଇକି ସୁଶାନ୍ତ ଘର ଟିକେ ବି ଆସିଲ ମୁଁ ଯିବି ଯେ ଦୁଇ ମିନିଟ୍ ତିନି ମିନିଟ୍ ବାହାରିବି ଯାଇକି ପହଞ୍ଚିବି ଆମର ଏଠି ସେ ପାଖାପାଖି ଟିକେ ଫାଙ୍କା ଅଛି ବାକି ଆଠ ଦଶ ଟଙ୍କା ଭିଡ଼ ଏପର୍ଯ୍ୟନ୍ତ ଭିଡ଼ ବି ହେଇନି ରଖ ରଖିହବ ବାହାରିବି ଆସ ଆସ।